ଆସନ୍ତୁ ଜାଣିବା ଓଡ଼ିଶାର କାହାକୁ କ'ଣ କୁହନ୍ତି। ଶ୍ରୀକ୍ଷେତ୍ର କାହାକୁ କୁହନ୍ତି? ସଠିକ ଉତ୍ତର ହେଉଛି ପୁରୀ। ଅର୍କକ୍ଷେତ୍ର କାହାକୁ କୁହନ୍ତି? ଏହାର ସଠିକ ଉତ୍ତର ହେଉଛି କୋଣାର୍କ। ଚକ୍ରକ୍ଷେତ୍ର କାହାକୁ କୁହନ୍ତି? ଏହାର ସଠିକ ଉତ୍ତର ହେଉଛି ଭୁବନେଶ୍ୱର। ତୁଳସୀ କ୍ଷେତ୍ର କାହାକୁ କୁହନ୍ତି? ଏହାର ସଠିକ ଉତ୍ତରଟି ହେଉଛି କେନ୍ଦ୍ରାପଡ଼ା। ଗଦା କ୍ଷେତ୍ର କାହାକୁ କୁହନ୍ତି? ଏହାର ସଠିକ ଉତ୍ତର ହେଉଛି ଯାଜପୁର। କୋଇଲା ନଗରୀ କାହାକୁ କୁହନ୍ତି? ଏହାର ସଠିକ ଉତ୍ତର ହେଉଛି ତାଳଚେର। ଓଡ଼ିଶାର ଗଙ୍ଗା କାହାକୁ କୁହନ୍ତି? ଏହାର ସଠିକ ଉତ୍ତର ହେଉଛି ମହାନଦୀ। ଓଡ଼ିଶାର କୈଳାସ କାହାକୁ କୁହନ୍ତି? ଏହାର ସଠିକ ଉତ୍ତର ହେଉଛି କପିଳାସ। ଓଡ଼ିଶାର କାଶ୍ମୀର କାହାକୁ କୁହନ୍ତି? ଏହାର ସଠିକ ଉତ୍ତର ହେଉଛି ଦାରିଙ୍ଗିବାଡ଼ି। ଓଡ଼ିଶାର ଇସ୍ପାତ ନଗରୀ କାହାକୁ କୁହନ୍ତି? ଏହାର ସଠିକ ଉତ୍ତର ହେଉଛି ରାଉରକେଲା। ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହନ୍ତି? ଏହାର ସଠିକ ଉତ୍ତର ହେଉଛି ଚିଲିକା। ଓଡ଼ିଶାର ମନ୍ଦାରମାଳିନୀ ସହର କାହାକୁ କୁହନ୍ତି? ଏହାର ସଠିକ ଉତ୍ତର ହେଉଛି ଭୁବନେଶ୍ୱର।